ମାଁ ଯନ୍ତ୍ର ଜାଣିନି ତନ୍ତ୍ର ଜାଣିନି ତତେ କେମିତି ସୃଷ୍ଟି କରିବି ଲୋ ମାଁ। ହେ ମାଁ ଜାଣିନି ମା ତୋ ଧାନ, ହେ ମାଁ ଜାଣିନି ମୁଁ ତୋ ମନ, ହେ ମାଁ କେମିତି ପୂଜା କରିବି ମୁଦ୍ରା, ହେ ମାଁ ଜାଣିନି ବି ମୁଁ ମାଁ କାନ୍ଦିବି ବି ଜାଣିନି ମାଁ। ହେ ମାଁ କାନ୍ଦିଲେ ତମେ ସାହା ହୁଅ ମାଁ। ହେ ମାଁ କେବଳ ମୁଁ ଜାଣିଛି ତତେ ମନେ ପକେଇଲା ମଧ୍ୟ ମୋର ସବୁ ଦୂର ହୋଇଯାଏ ଚିନ୍ତା ଲୋ ମାଁ। ହେ ମାଁ ଅପରାଧ କ୍ଷମା କରିଦେବ ମାଁ। ତମ ଠଳ ଠଳ ଦୁଇ ନୟନ ସମସ୍ତଙ୍କ ଉପରେ ରଖିଥିବ ମାଁ। ତମ ଚାଲି ପଦମ ଫୁଲ ପାଖୁଡ଼ା ପରି ମାଁ। ତମ ହସ କଇଁ ଫୁଲିଆ ପରି ମାଁ। ମାଁ ହେ ମାଁ ତମ ପାଟ ପଦ ନେଇ ଦେଖିଲେ ମୋ ଆଖି ଲାଖିଯାଏ ମାଁ। ତମ ଫୁଲର ବେଶ ହବାର ମୋ ଆଖି ଲାଖିଯାଏ ମାଁ। ତମ ସୁନ୍ଦର ରୂପ ଦେଖିଲେ ମାଁ ମୋ ଆଖି ଲାଖିଯାଏ ମାଁ। ତମ କୃପା ଚାହାଣି ଏବେ ତ ସମସ୍ତଙ୍କୁ ଚାହିଁତ ମାଁ। ଦୁନିଆର ସମସ୍ତଙ୍କର ମନ ବୁଦ୍ଧି ସମସ୍ତଙ୍କ ଉପରେ ଦୟା କରିବ ମାଁ। ସମସ୍ତଙ୍କ ଉପରେ କୃପା କରିବ ମାଁ। ସମସ୍ତଙ୍କ ମନ ଇଚ୍ଛା ପୂର୍ଣ୍ଣ କରିବ ମାଁ। ଯିଏ ଯେଉଁ ମାନସିକ ପୂର୍ଣ୍ଣ କରିବାକୁ ତମକୁ ଚାହେଁ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବ ମାଁ। ଯିଏ ତମକୁ ମାଁ ବୋଲି ଡାକିଦିଏ ତାର ମନସ୍କାମନା ପୂର୍ଣ୍ଣ କର ମାଁ। ଏତିକି ହିଁ ଚାହେଁ ମାଁ। ଏଇ ଭକ୍ତ ତମର ସବୁ କିଛି ତମ ପାଖରେ ଚିତ ମାଁ। ତମ ବିଷୟରେ ମୁଁ ଯଦି ଭୁଲ କରିଛି ତମ କଥାବାର୍ତ୍ତା ମୋତେ କ୍ଷମା କରିଦେବ ମାଁ। ଅପରାଧ ଏଇ ଝିଅର ଗୁହାରି ଏତିକି ମାଁ। ତମ ପାଖରେ କେମିତି ପହଞ୍ଚୁ ମାଁ ସେଥିଯୋଗୁଁ ସବୁ କିଛି ପାରି କରିଛି ମାଁ। ତମ ପାଖରେ ମୋ ଗୁହାରି ପହଞ୍ଚୁ ମାଁ।